हेलो सांग माने जय जगन्नाथ मु सत्य आपण मानू स्वागत करुच्ची डियर सत्य ब्लॉग। पिलादिन सब स्कूल सांग मिसी आमे चिंता कलु एक बनभोजी कर सेठू आमको मन पड़ा नयगढ़ जहाँ बाघुआ नयगढ़ कहुए। सका उठी गाधे पाधे आमे बाहरी पड़िलु नयगढ़ गाड़ी पूजा करी सबू आमे बसी पड़िलु। सेठारू आमे बाहरी पड़िलु नयगढ़। प्रथमे आमे नयगढ़ रणपुर ठारे थिबा मणिनांग मंदिर पाखरे आसी पहुँची गलु। सेठारे मंदिर को जीवाकु हेले आमको सेठी दुईटा लोकल गाड़ी बुकिंग करने को पड़ा जहाँकि आमको दुईटी जाक गाड़ी 1500 टंकार मिलगला। सेठू आमे सबू सांग माने गाड़ी रे बसी बाहरी गलु मणिनांग मंदिर दर्शन करने को। गाड़ी कटी हमरो आगे मेन टर्न हो दीटा थरक गाड़ी लंबा गाड़ी काटी पार नुआ चलेले तो या नुआ ड्राइवर आइले तुम या आउटे गाड़ी आ साइड दे चढ़ी पार चढ़ी पार कहीं चढ़ तुम आगे मेन टर्न गोटे जगह तुम उठला बेलू दिथर बैग दब गड़ा बेलू 6टा जगह बैग दे देगा गड़। हाँ ये थर कर पतला ताराताणी ये 2.5 गुणा उचा कपिलासर टपर खाली ऑटो ताराताणी तो ऑटो कौन बस तो होगा ताराताणी आ ताराताणी तो बस देला से तो पूरा बस पूरा ऊपर रात रे एवढा सब लाइट जळुची हां रात रे लोक आछोंदी 6:30 जागा आछोंदी नहले लोकल लोक हमर पिला आमी चढ़िबो संध्या 6-7 पर। अच्छा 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 गाड़ी स्टार्ट हला रे गो समुद्र पतन 3600 फुट ऊपर जाउछे एटा। अच्छा अच्छा आउरी अछि हेला हेला तमन में मंदिर पाखरे आसी पहुंची सारचु। एठारे थिबा किछि दृश्य बादल माड़ नहीं मजा लगुच बादल माड़ भल लगुच ना नहीं सेठारे पहुँचला पर अन्य एक गाड़ी थिबा आउ सांग माने मध्य आसी सेठारे पहुँची गले। चल न 10:07 हेलानी चल चल के लागिला कुणाल के लगला पूरा बढ़िया लगला। हम अबे आसी देखो जो धुआं देखा जेड़ा हमर बादल बादल ऊपर आमे अछि अबे सब बढ़िया लागि अछि नेटा और के ऊपर चल देखियो आपण मंदिर मान कर आसन हां देखिया चला भीतर पे जीवन खोल के दर्शन करे पुन ताला पर दर्शन करो भोसवासी फोटो पिक जान आता ले पड़े आसे पिक ले जो
ଭୋଗ ନାଇଁ ଦୀପ ଯଦି ଲଗେଇ ଲଗାଅ ଦୀପ ନିଜେ ନିଜେ କିଣ କାହିଁକିନା ଦୀପ ଆଉ କାହାର କେହି ଦିଅନ୍ତି ନିଜ ଦିଆ ନିଜେ ଦିଅ ନାଇଁ ବେ ନିଜ ଦିଆ ନିଜେ ଦେ ଦୀପ କିଣି ସାରିଲା ପରେ ସେଠାରୁ ଆମେ ବାହାରି ଗଲୁ ମାଙ୍କ ମନ୍ଦିର। ଚାଲନ୍ତୁ ଯିବା ମଣିନାଗ ମାଙ୍କ ମନ୍ଦିର ଦର୍ଶନ କରିବା। ଚାଇ ପକେଇଦେଲେ ଅମ୍ବୁ କେମିତି ଲାଗିଲା? ବଢିଆ ଥିଲା ତତେ କେମିତି ଲାଗିଲା? ବହୁତ ବଢିଆ ଶାନ୍ତିପୂର୍ଣ୍ଣ ଜାଗା ମସ୍ତ ଭିଉ। ଆଉ କେମିତି ଲାଗିଲା? ମତେ ପୁରା ଝାକାସ ଅସମ ଅସମ এটা হচ্ছে টপ ফ্লোর পুরা মଣିନାଗ ମନ୍ଦିର। ସେଠାରେ ସବୁ ସାଙ୍ଗମାନେ ଆମେ କିଛି ସମୟ ରହିଲୁ ଟାଇମ୍ ସ୍ପେଣ୍ଡ କଲୁ ଏବଂ ବହୁତ ସାରା ଫଟୋ ମଧ୍ୟ ଉଠେଇଲୁ। ତାପରେ ସେଠାରୁ ଆସି ତଳେ ଥିବା ଏକ ଶ୍ରୀ ହନୁମାନ ମନ୍ଦିର ଯେଉଁଟାକି ମଣିନାଗ ମନ୍ଦିର ସଭା ତଳେ ରହିଛି ସେଠି ଆମେ ସବୁ ସାଙ୍ଗମାନେ କିଛି ସମୟ ବିତେଇଲୁ। ପୁଣି ଆମେ ସେଠାରୁ ବାହାରି ଗଲୁ ବାବା ଲଡ଼ୁକେଶର ମନ୍ଦିର ଯାହାକୁ ସମସ୍ତେ ବାବା ଲଡ଼ୁ ବାବା ନାମରେ ଜାଣିଥାନ୍ତି। ସମସ୍ତେ ନାଚିକୁଦି ସାଙ୍ଗମାନେ ହାଲିଆ ହେଇଯାଇଥିଲେ ତେଣୁ ସବୁ ଶୋଇକି ରେଷ୍ଟ କରୁଥିଲେ। ଏମିତି ବହୁତ ସମୟ ଗଲା ପରେ ଆମେ ପହଞ୍ଚି ଗଲୁ ବାବା ଲଡ଼ୁକେଶର ମନ୍ଦିର। ସମସ୍ତ ଭାଗ୍ୟ ସବୁ ଅଛି ଆଗକୁ କୁହ କଣ କହିବ ପତଳା ଚାଲି ଆଗରୁ ହାତ ବସୁଥିଲା ସେତୁବନ୍ଧ କରିକି ଲଙ୍କା ଯାଇଥିଲେ ଏଇ ପଥର ରାମେଶ୍ୱରରୁ ଆସିଛି। ଏଇଟା ରାମେଶ୍ୱରରୁ ହେଇଛି ଏଇ ପଥରଟା? ଆଜ୍ଞା। ଆଚ୍ଛା ଆଚ୍ଛା। ଜଣେ ଭକ୍ତର ମାନସିକ ପୂର୍ଣ୍ଣ ହେବାରୁ ରାମେଶ୍ୱର ସେ ଆଣିକି ପକେଇଛି ଲକ୍ଷ ଲକ୍ଷ ଲୋକମାନେ ଦେଖିବା ପାଇଁ। ଆଚ୍ଛା। ଲକ୍ଷ ଲକ୍ଷ ଲୋକ ଦେଖିକି ଯାଉଛନ୍ତି ସେଗୁଡ଼ା ଲଡ଼ୁଆଙ୍କ ପୀଠରେ। ରାମେଶ୍ୱରରୁ ଆସିଛି ସେତୁବନ୍ଧ ପ୍ରତିଷ୍ଠା ପଥର। ବିଶ୍ୱକର୍ମାଙ୍କ ପୁଅ ନଳ ଆଜ୍ଞା ମୁନି ଋଷି ମାନେ ଯଜ୍ଞ କରୁଥିଲେ। ଯଜ୍ଞ ନଷ୍ଟ ଭ୍ରଷ୍ଟ କଲା ଯେତେବେଳେ ମୁନି ଋଷି ମାନେ ବିଶ୍ୱକର୍ମାଙ୍କୁ ଯାଇ କହିଲେ କହିବାରୁ ବିଶ୍ୱକର୍ମା କହିଲେ ତମେ ଯୋଉ ଅଭିଶାପ ଦଉଛ ଦିଅ ମୁଁ ତ ଜନ୍ମ କରି ଚୋର ହେଲେ ପୁଅ ଛୋଟା ହେଲେ ପୁଅ ଅନ୍ଧ ହେଲେ ପୁଅ ମୋର ପୂଜା ହେଲେ ପୁଅ ଏ ଅଭିଶାପ ଯେ ଯାହା ଫିଙ୍ଗାଡ଼ିବ ଭାସିବ। ନଳ ଭାସିଲା ପଥର ଫିଙ୍ଗାଳିଲା ଯେତେବେଳେ ନଳ ପଥର ଭାସିଲା ସେଇ ପଥରରେ ସେତୁବନ୍ଧ ହେଇଥିଲା। ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ ସୀତାଙ୍କୁ ଆଣିଥିଲେ ରାବଣକୁ ବିନାଶ କରିଥିଲେ। ବାବା ଲଡ଼ୁକେଶର ମନ୍ଦିର ଦର୍ଶନ କରିବା ପରେ ସେଠାରୁ ଆମେ ବାହାରି ଗଲୁ ଜଗାବଳିଆ ହୋଟେଲ ଲଞ୍ଚ କରିବାକୁ। ସେଠାରୁ ଲଞ୍ଚ କରିସାରି ସବୁ ସାଙ୍ଗମାନେ ଆମେ ବାହାରି ଗଲୁ ନୟାଗଡ଼ କଣ୍ଟିଲ ନୀଳମାଧବ। କୁହାଯାଏ ଯେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ କଣ୍ଟିଲଠାରେ ନୀଳମାଧବ ରୂପରେ ପୂଜା ପାଉଥିଲେ, ଯାହାକି ପରବର୍ତ୍ତୀ ସମୟରେ ପୁରୀରେ ଶ୍ରୀ ଜଗନ୍ନାଥ ରୂପରେ ଅବିକା ପୂଜା ପାଉଛନ୍ତି।
ନୀଳମାଧବ ମନ୍ଦିର ଦର୍ଶନ କରିସାରିବା ପରେ ମନ୍ଦିର ପାଖରେ ଥିବା ଏକ ମ୍ୟୁଜିୟମ୍ ଗଲୁ। ସେଠାରେ କିଛି ସମୟ ବିତାଇଲୁ। ମ୍ୟୁଜିୟମ୍ରୁ ଆସିଲା ପରେ ମନ୍ଦିର ପାଖ ଦେଇ ବୋହି ଯାଇଥିବା ମହାନଦୀ କୂଳରେ ସବୁ ସାଙ୍ଗ ମିଶି ବୋଟିଂ କଲୁ। ବୁଲାବୁଲି ସରିଲା ପରେ ଘରକୁ ଫେରିଲୁ। ନୟାଗଡ଼ ବହୁତ ସୁନ୍ଦର ଜାଗା, ଯାହାକୁ ବାଘୁଆ ନୟାଗଡ଼ ମଧ୍ୟ କୁହାଯାଏ। ଆପଣମାନେ ବି ଆସନ୍ତୁ, ନୟାଗଡ଼ ବୁଲନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।